ଦିନ 11ଟାରେ ଡକାଗଲା ଆମ୍ବୁଲାନ୍ସ। 108 ଆମ୍ବୁଲାନ୍ସ ପହଞ୍ଚିଲା ଅପରାହ୍ନ 3ଟାରେ। ରୋଗୀଙ୍କ ସମ୍ପର୍କୀୟମାନେ ଆମ୍ବୁଲାନ୍ସ ପହଞ୍ଚିବା ପରେ ଯାହା ଦେଖିଲେ ସେଥିରେ ରୋଗୀ ନେବାକୁ ଚାହିଁଲେନି। ଏମିତି ଘଟଣା ଘଟିଲା ଯେ ରୋଗୀ ସମ୍ପର୍କୀୟମାନେ 108 ଆମ୍ବୁଲାନ୍ସରେ ଯିବାକୁ ଅମଙ୍ଗ ହେଲେ। ଆସନ୍ତୁ ନଜର ପକାଇବା ପୁରା ଘଟଣାକ୍ରମ ଉପରେ। ମୟୂରଭଞ୍ଜ ଜିଲ୍ଲାର ବୈଶିଙ୍ଗା ଥାନା ଶାଳଗାଁ ଅଞ୍ଚଳର ଜଣେ ମହିଳା ଅସୁସ୍ଥ ଥିବାରୁ ତାଙ୍କ ପରିବାର ଲୋକେ ବୈଶିଙ୍ଗା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ମାତ୍ର ଚିକିତ୍ସାଧୀନ ଥିବାବେଳେ ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ଡାକ୍ତର ବାରିପଦା ମେଡିକାଲ ନେବାକୁ ପରାମର୍ଶ ଦେଲେ। ରୋଗୀଙ୍କୁ ସ୍ଥାନାନ୍ତର କରିବା ପାଇଁ ତାଙ୍କ ପରିବାର ପକ୍ଷରୁ 108 ଆମ୍ବୁଲାନ୍ସକୁ ଦିନ 11ଟାରେ ଖବର ଦିଆଗଲା। ଆମ୍ବୁଲାନ୍ସ ଆସି ପହଞ୍ଚିଥିଲା ଦିନ 3ଟାରେ। ତେବେ ପରିବାର ଲୋକେ ଆମ୍ବୁଲାନ୍ସର ଡ୍ରାଇଭର ଓ ଫାର୍ମାସିଷ୍ଟଙ୍କ ଅବସ୍ଥା ଦେଖି ହତବାକ୍ ହୋଇଯାଇଥିଲେ। ଉଭୟ ଏତେ ପରିମାଣରେ ମଦ ପିଇଥିଲେ ଯେ ନା ଠିକ୍ ଭାବେ କଥା କହିପାରୁଥିଲେ ନା ଠିକ୍ ଭାବେ ଚାଲିପାରୁଥିଲେ। ସେମାନଙ୍କର ଏପରି ଅବସ୍ଥା ଦେଖି ପରିବାର ପକ୍ଷରୁ ଭୟରେ ଉକ୍ତ ଆମ୍ବୁଲାନ୍ସରେ ବାରିପଦା ଯିବାକୁ ରାଜି ହୋଇନଥିଲେ। ଅନ୍ୟପଟେ ଜରୁରୀକାଳୀନ ସେବା ଯୋଗାଇଦେବା ଦାୟିତ୍ୱ ତୁଲାଉଥିବା କର୍ମଚାରୀଙ୍କର ଏଭଳି ଅବସ୍ଥା ଦେଖି ଡାକ୍ତରଖାନା ପରିସରରେ କିଛି ସମୟ ପାଇଁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ପ୍ରଶ୍ନ ଉଠୁଛି, ଯଦି ଜୀବନ ରକ୍ଷା କରୁଥିବା ଆମ୍ବୁଲାନ୍ସର କର୍ମଚାରୀ ମାତାଲ ହୁଅନ୍ତି ତେବେ ରୋଗୀଙ୍କୁ କିଏ ଭରସା ଦେବ? ବିଭିନ୍ନ ସମୟରେ ଆମ୍ବୁଲାନ୍ସ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେବାର ନଜିର ରହିଛି। ତେଣୁ ଆମ୍ବୁଲାନ୍ସ ସେବାରୁ ମାତାଲ କର୍ମଚାରୀଙ୍କୁ ହଟାଇବା ପାଇଁ ପ୍ରଶାସନ କେବେ ଗୁରୁତ୍ୱ ଦେବେ? ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।